ସହରରେ ଭଡ଼ାରେ ରହୁଥିବା ମଧ୍ୟବିତ୍ତ ପରିବାରଙ୍କୁ ମିଳିବ ମାଗଣା ଘର। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ୍ ଭାଷଣରେ କୌଣସି ପ୍ରମୁଖ ନୂଆ ଯୋଜନା ଘୋଷଣା କରାଯାଇନଥିଲେ ମଧ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳ 2.0 ଏବଂ ଗ୍ରାମୀଣ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ଏହା ଯେ ସେହି ପରିବାରଙ୍କ ପାଖରେ ପହଞ୍ଚିବା ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ଗତ ବର୍ଷ ତୁଳନାରେ ଏହି ବଜେଟ୍ରେ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପାଣ୍ଠିର ପରିଚାଳନା ଅଧିକ ରଣନୈତିକ ହୋଇଛି। ସରକାରଙ୍କ ଧ୍ୟାନ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା U2.0 ଉପରେ ଅଛି, ଯାହା ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହାୟତାର ଯୋଗ୍ୟ ପରିବାରଗୁଡ଼ିକୁ ଘର କ୍ରୟ, ନିର୍ମାଣ କିମ୍ବା ଭଡ଼ା ପାଇଁ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯାଉଛି। ଆସନ୍ତୁ ଜାଣିବା ଏହି ଯୋଜନାରେ କେଉଁମାନେ ଲାଭବାନ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅନୁଯାୟୀ ଲାଭ ପାଇବା ପାଇଁ କଠୋର ଏବଂ ସ୍ପଷ୍ଟ ନିୟମ ସ୍ଥାପନ କରାଯାଇଛି। ପ୍ରଥମ ସର୍ତ୍ତ ହେଉଛି ଆବେଦନକାରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଭାରତର କୌଣସି ସ୍ଥାନରେ ସ୍ଥାୟୀ ବାସସ୍ଥାନ ମାଲିକ ହେବା ଉଚିତ ନୁହେଁ ଏବଂ ଆର୍ଥିକ ଦୃଷ୍ଟି ଦୁର୍ବଳ ବର୍ଗ EWS ପାଇଁ ବାର୍ଷିକ ଆୟ 3 ଲକ୍ଷ ପର୍ଯ୍ୟନ୍ତ ରହିଛି ଓ ନିମ୍ନ ଆୟ ଗୋଷ୍ଠୀ LIG ପାଇଁ 3 ଲକ୍ଷରୁ 6 ଲକ୍ଷ ଏବଂ ମଧ୍ୟମ ଆୟ ଗୋଷ୍ଠୀ MIGI ପାଇଁ 6 ଲକ୍ଷରୁ 12 ଲକ୍ଷ ମଧ୍ୟରେ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କୁ ମିଳିବନି। ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନା ପାଇପାରିବେ ନାହିଁ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ କେନ୍ଦ୍ର, ରାଜ୍ୟ କିମ୍ବା ସ୍ଥାନୀୟ ସଂସ୍ଥା ଗୃହ ଯୋଜନାରୁ ଲାଭ ପାଇଥିବା ଯେକୌଣସି ବ୍ୟକ୍ତି ଏହି ନୂଆ ଯୋଜନା ପାଇଁ ଅଯୋଗ୍ୟ ହେବେ। ଏହା ବ୍ୟତୀତ ଯେଉଁ ହିତାଧିକାରୀମାନଙ୍କର ପୁରୁଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୟୁନିଟ୍ 2026 ଡିସେମ୍ବର 31 ପରେ ବାତିଲ ହୋଇଯାଇଥିଲା, ସେମାନଙ୍କୁ ଭର୍ସନ 2.0ରେ ଦ୍ୱିତୀୟ ସୁଯୋଗ ଦିଆଯିବ ନାହିଁ। ଏହି କଠୋର ନିୟମଗୁଡ଼ିକ ନିଶ୍ଚିତ କରାଇବା ପାଇଁ ଉଦ୍ଦିଷ୍ଟ ଯେ ଲାଭ କେବଳ ସେମାନଙ୍କ ପାଖରେ ପହଞ୍ଚିବ ଯେଉଁମାନେ ପ୍ରକୃତରେ ଘରର ଆବଶ୍ୟକ କରନ୍ତି। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ଗୋଷ୍ଠୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସୁବିଧା ଏବଂ ଅତିରିକ୍ତ ପାଣ୍ଠି ଯୋଗାଇ ଦିଆଯାଉଛି। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।